ବି ପରିବାରର ଜଣେ କିଏ ଚାଲିଗଲେ କେବେ ବି ମାନସିକ ଯେତେ ବଡ଼ ଲୋକ ହୋଇଥାଉ ତା'ର ନିଶ୍ଚିନ୍ତ ମାନସିକ ପରିସ୍ଥିତି ଖରାପ ହେବ, ଆଉ ସେଇଟା ଫିଲ୍ କରିବା ଜିନିଷ କହିହେବନି। ଥ୍ୟାଙ୍କ ୟୁ। କହନ୍ତିନି ଭାଇ ଯଦି ସାଙ୍ଗରେ ଥାଏ ନିଜ ବଳଟା ଅଧିକା ଲାଗେ, ଆଉ କିନ୍ତୁ ମୋ ଭାଇ ସାଙ୍ଗରେ ନାହିଁ, ଆଉ ମୋତେ ବଳହୀନ ଲାଗୁଛି। ଆଉ ଯେଉଁ ଭାଇ ଥିଲେ ସାଙ୍ଗରେ କିଏ ଡରେ ନା, ମୁଁ ମୋତେ ଡର ନ ଲାଗିଲେ ବି ସେ ମନେ ଲାଗୁଛି ମୋ ବଳ ଶୂନ୍ୟ ମୁଁ, କାରଣ ସିଏ ଘରର ଗୋଟେ ମୁଖ୍ୟ ବ୍ୟକ୍ତିତ୍ୱ ଗୋଟେ କହିଲେ ସେ ଥିଲା ସେ, କାରଣ ଘରର ସବୁ ଯାବତୀୟ ଜିନିଷ ସେ ବୁଝୁଥିଲା, ତା'ର ନିଜ କ୍ୟାରିୟରଠୁ ଆରମ୍ଭ କରି ଆମ ଘରର ସବୁ କଥା ସେ ବୁଝୁଥିଲା। ଆଉ ସିଏ ଗଲା ପରେ ଘରଟା ଶ୍ରୀହୀନ ଭଳିଆ ଲାଗୁଛି, ଘରର ଯାବତୀୟ ସବୁ ବୋଝ ମୋ ଉପରେ ପଡ଼ିଛି, କିନ୍ତୁ କେତେ ଦୂର ନିଭେଇ ପାରୁଛି ମୁଁ ଜାଣିନି। ବାପା ମାଆ ସବୁ ପିଲାପିଲି ସମସ୍ତେ ସମସ୍ତଙ୍କୁ ସମ୍ଭାଳିବା ମୋ ପାଇଁ ଟିକିଏ କଷ୍ଟ ହେଉଛି, ମାନେ ଫିଜିକାଲି ମୁଁ ଟିକିଏ, କାହିଁକିନା ମୁଁ ଯେତେ ପରିଶ୍ରମୀ ନୁହେଁ, କାରଣ ସେ ବହୁତ ପରିଶ୍ରମ କରୁଥିଲା ସେଥିପାଇଁ ସେ ବହୁତ, ଆଉ ଲାଗୁନି ବର୍ଷେ ହେଇଗଲା ତା'ର ଇଏଟା ବୋଲି ଲାଗୁଛି, ଏମିତି ଥିଲା ଫିଲ୍ କରୁଛି ଯେ ପୁଣି ଏଇଠି କେଉଁଠି ଅଛି। ଆଉ ପୁଣି ଦେଖାଇଲେ ମୁଁ ତାକୁ ଯେତେବେଳେ ଦେଖା ହୁଏ ମୁଁ ତାକୁ କୁଣ୍ଢେଇକି ଗେଲ କରେ, ମୁଁ ତାକୁ ଛୋଟ ପିଲା ଭଳିଆ ମୋ ନିଜ ପୁଅ ଭଳିଆ ତାକୁ ଭାବେ, ମୋର 4 ବର୍ଷ ସାନ ଥିଲେ ବି ସେ ବହୁତ କିଛି ମୋତେ ଶିଖେଇ ଯାଇଛି ଲାଇଫ୍ରେ। ପ୍ଲାନ୍ ତ ବହୁତ କିଛି ଅଛି ତା ପାଇଁ, ତା ଉଦ୍ଦେଶ୍ୟରେ କିଛି କରିବା ପାଇଁ, ସେଇଟା ଆପଣମାନେ ପରେ ଜାଣିବେ, କହିବାଟା ଭଲ ହେବନି। ଆଉ ଆଗକୁ କେମିତି ଚଳିବୁ ମୁଁ ବି ଜାଣିନି, ମାନେ ମାନସିକ ସ୍ତରରେ ଆମେ ଭାଙ୍ଗି ପଡ଼ିଛୁ ବହୁତ, ମାନେ ମୋ ବାପା ମାଆ ମୋ ପିଲାମାନେ ସମସ୍ତେ ବହୁତ ଭାଙ୍ଗି ପଡ଼ିଛୁ। ଆଉ ତାକୁ ବହୁତ ମିସ୍ କରୁଛୁ, ପ୍ରତି ମୁହୂର୍ତ୍ତରେ ମିସ୍ କରୁଛୁ, ଖାଲି ମଝିରେ ମଝି ତା'ର ଟିକିଏ କେଉଁଠି ଟିଭିରେ ଫିଲ୍ମ ଦେଉଥିବ, କେଉଁଠି ତା'ର ଦେଖିଦେଉଛୁ, ଲାଗୁଛି ହଁ ସତରେ ଆମ ପାଖରେ ଅଛି, ଇଏ ଅଛି, କିନ୍ତୁ ବହୁତ କଷ୍ଟ ସେଇଟା, ଯିଏ ଅଙ୍ଗେ ଲିଭେଇଛି ସେ ସେଇଟା ଜାଣିଛି। ଆସିଥିଲେ ପତ୍ନୀ ଆସିଥିଲେ, ଆଜି ଘରେ ସକାଳେ ଥିଲା, ଶ୍ରାଦ୍ଧ କାର୍ଯ୍ୟକ୍ରମ ଥିଲା, କର୍ମଶ୍ରମ ସବୁ ପୁଅ ପୁଅ କଲା, ତା ସ୍ତ୍ରୀ ବି ଆସିଥିଲେ, ଆଉ ସବୁ ଠିକ୍ଠାକ୍ କାମ ହେଲା। ଦେଖନ୍ତୁ ଯାହା ହେଲେ ବି ପରିବାରର ଜଣେ କିଏ ଚାଲିଗଲେ କେବେ ବି ମାନସିକ ଯେତେ ବଡ଼ ଲୋକ ହୋଇଥାଉ ତା'ର ନିଶ୍ଚିନ୍ତ ମାନସିକ ପରିସ୍ଥିତି ଖରାପ ହେବ, ଆଉ ସେଇଟା ଫିଲ୍ କରିବା ଜିନିଷ କହିହେବନି।